ଜୟ ଜଗନ୍ନାଥ। ଥରେ ଜଣେ ବିଦେଶୀ ପରିବ୍ରାଜକ ଭାରତକୁ ଆସିଥିଲେ ଏବଂ ସେ ରାମକୃଷ୍ଣ ପରମହଂସ ପାଖକୁ ପହଞ୍ଚିଲେ ଏବଂ ତାଙ୍କଠାରୁ ତାଙ୍କୁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କଲେ। ଏବଂ ସେ ପରିବ୍ରାଜକ ଜଣକ ରାମକୃଷ୍ଣଙ୍କୁ କହିଲେ, ମହାଭାଗ, ଆପଣ ତ ମା କାଳୀଙ୍କର ଉପାସକ ଏବଂ ମା କାଳୀକୁ ଖୁଆଇ ଦିଅନ୍ତି, ପିଆଇ ଦିଅନ୍ତି, ଶୁଆଇ ଦିଅନ୍ତି, ତାଙ୍କ ସହିତ କଥାବାର୍ତ୍ତା କରନ୍ତି, ତାହେଲେ ସେ ବିଷୟରେ ଆମକୁ କିଛି କୁହନ୍ତୁ। ସେଇଠି ରାମକୃଷ୍ଣ କହିଥିଲେ ଯେ ଏଇଟା ତ ହେଉଛି ସାଧାରଣ କଥା, ଜଣେ ଜଣଙ୍କ ସହିତ ଚଳିବାଟା କେଉଁ ପ୍ରକାର ବ୍ୟବହାର ଦେଖେଇବ ସେଟା ତାର ମାନବିକତା। ଆପଣ କ'ଣ ସିଦ୍ଧି ଲାଭ କରିଛନ୍ତି? ସେଇଠି ପରିବ୍ରାଜକ ଜଣ ଗର୍ବର କହିଲେ ଯେ ମୁଁ 14 ବର୍ଷ ତପସ୍ୟା କରି ଏପରି ସିଦ୍ଧି ଲାଭ କରିଛି ଯାହାକି ଜଳ ଉପରେ, ପାଣି ଉପରେ ମୁଁ ଚାଲିପାରେ। ସେଇଠି ରାମକୃଷ୍ଣ କହିଥିଲେ, ବହୁତ ବଡ଼ ଭୁଲ କଲ, ବହୁତ ସମୟ ନଷ୍ଟ କଲ, ତାର କୌଣସି ମୂଲ୍ୟ ନାହିଁ। କାରଣ ଜଳକୁ ପାର ହେବା ପାଇଁ ଡଙ୍ଗା ଅଛି, ନହେଲେ ଆମେ ପହଁରି ମଧ୍ୟ ପାର ହେଇପାରିବା। ଯେଉଁଥିରେ କୌଣସି ଉପାୟ ନଥାଏ ସେଥିରେ ସିଦ୍ଧି ଲାଭ କଲେ ଲାଭ ଅଛି, ବା ଯେଉଁ ସିଦ୍ଧି ଲାଭ କଲେ ଅନ୍ୟର ଉପକାର ହୁଏ ତାହା ହିଁ ଲାଭ ଅଛି। ତେଣୁ ଯାହାଦ୍ୱାରା ଅନ୍ୟର ଉପକାର ହୁଏ ନାହିଁ ସେଇଟା ମୂଲ୍ୟହୀନ। ସେଇଠି ପରିବ୍ରାଜକ ଜଣ ମଥାନତ ହୋଇ ସ୍ୱୀକାର କଲେ ଯେ ହଁ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଅର୍ଥାତ୍ ଏ ଦୁନିଆରେ ବହୁତ ବିଭିନ୍ନ ପ୍ରକାର ସାଧୁସନ୍ଥ ଅଛନ୍ତି, ଯେଉଁମାନେ ଚମତ୍କାର ଦେଖାନ୍ତି ସେମାନେ ସାଧୁ ନୁହନ୍ତି। ଯେଉଁମାନେ ନିଜକୁ ଜଳି ଜଳି ସମାଜ ସହିତ ମିଶିଯାଆନ୍ତି, ଏକାକାର ହୋଇଯାଆନ୍ତି ଏବଂ ସମାଜର ମଙ୍ଗଳ ପାଇଁ କାମ କରନ୍ତି, ସେମାନେ ହିଁ ପ୍ରକୃତ ସାଧୁ। ଜୟ ଜଗନ୍ନାଥ।